ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଶ୍ରୀଗଣେଶଙ୍କୁ ପୂଜା କରିବା ପାଇଁ ଆମେ ଯଦି ମୂର୍ତ୍ତି କିଣିକରି ଆଣିବା, ତେବେ ସେ ମୂର୍ତ୍ତି କିପରି ହୋଇଥିବା ଉଚିତ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ସବୁବେଳେ ସିଂହାସନ ଉପରେ ବସିଥିବେ ଏବଂ ଅଭୟ ବରଦ ମୁଦ୍ରାରେ ବସିଥିବେ, ପାଶ ଅଙ୍କୁଶକୁ ଧାରଣ କରିଥିବେ ଏବଂ ଚତୁର୍ଭୁଜ ହୋଇଥିବେ। ଶ୍ରୀଗଣେଶଙ୍କୁ ଆପଣ ଆଣିବେ ଏବଂ ଶ୍ରୀଗଣେଶଙ୍କର ମୁଖର ବର୍ଣ୍ଣ ରକ୍ତବର୍ଣ୍ଣ ହୋଇଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଏହିପରି ମୂର୍ତ୍ତିକୁ ଦେଖିବେ, ଯେଉଁ ମୂର୍ତ୍ତି ରକ୍ତବର୍ଣ୍ଣର ମୁଖ ହୋଇଥିବେ, ସେହି ମୂର୍ତ୍ତିକୁ ଯଦି ଆପଣ ଆଣି ପୂଜା କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଶ୍ରୀଗଣେଶ ସବୁବେଳେ ହେଉଛନ୍ତି ସିନ୍ଦୁର ପ୍ରିୟ ଏବଂ ତାହାଙ୍କୁ ରକ୍ତବର୍ଣ୍ଣର ପୁଷ୍ପ, ଫଳ, ବସ୍ତ୍ର ବହୁତ ପସନ୍ଦ ଥାଏ। ତେଣୁକରି ଶ୍ରୀଗଣେଶଙ୍କ ମୂର୍ତ୍ତି ଯେତେବେଳେ ଆଣୁଛନ୍ତି, ସେ ମୂର୍ତ୍ତି ନିଶ୍ଚିନ୍ତ ଭାବରେ ରକ୍ତବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଥିବେ, ରକ୍ତବର୍ଣ୍ଣର ମୁଖକୁ ଧାରଣ କରିଥିବେ। ସେହି ମୂର୍ତ୍ତିକୁ ଆଣି ଯଦି ଘରେ ପୂଜା ଅର୍ଚ୍ଚନା କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶ୍ରୀଗଣେଶଙ୍କୁ ଯେତେବେଳେ ଆରାଧନା କରାଯାଇଥାଏ, ସେତେବେଳେ ତାଙ୍କର ମସ୍ତକ ସମ୍ପୂର୍ଣ୍ଣ ରୂପେ ଉତ୍ତର ଦିଗକୁ ରହିଥାଏ ଏବଂ ମୁଖ ଦକ୍ଷିଣ ଦିଗକୁ ଥାଏ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଶ୍ରୀଗଣେଶଙ୍କୁ ସବୁବେଳେ ଦକ୍ଷିଣ ଦିଗକୁ ମୁଖ କରି ବସାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମସ୍ତକଟି ତାଙ୍କର ଉତ୍ତର ଦିଗକୁ ଥିବ। ଏହିପରି ଭାବରେ ଶ୍ରୀଗଣେଶଙ୍କୁ ଉପବେଶନ କରାଇ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଏହି ରୀତିରେ ହିଁ ଶ୍ରୀଗଣେଶଙ୍କୁ ମନ୍ଦିରରେ ପ୍ରତିଷ୍ଠା କରାଯାଇଥାଏ। ତେଣୁକରି ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ତାହାଙ୍କୁ ଉତ୍ତର ଦିଗକୁ ମୁଣ୍ଡ କରି ରଖିବେ, ମୁଖ ତାଙ୍କର ଦକ୍ଷିଣ ଦିଗକୁ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ବିଘ୍ନେଶ୍ୱର ବିଘ୍ନକୁ ନଷ୍ଟ କରିଥାନ୍ତି। ତେଣୁକରି ପ୍ରତ୍ୟେକ ବ୍ୟକ୍ତିର ବିଘ୍ନକୁ ନଷ୍ଟ କରିବା ପାଇଁ ଦକ୍ଷିଣ ଦିଗକୁ ମୁଖ କରି ବସିଥାନ୍ତି। ଏହିପରି କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶ୍ରୀଗଣେଶଙ୍କ ମୂର୍ତ୍ତିକୁ ରଖି ଯଦି ଗଣେଶ ଚତୁର୍ଥୀ ବ୍ରତ ପାଳନ କରୁଛନ୍ତି, ତେବେ ସେହି ମୂର୍ତ୍ତିକୁ ଆପଣ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରଖି ଯଦି ପୂଜା ଅର୍ଚ୍ଚନା କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଯଦି ଆପଣଙ୍କ ପାଖରେ ସମ୍ଭବପର ନୁହେଁ, ତେବେ ଆପଣ ଏକ କଳସକୁ ରଖି ଠାକୁର ଘରେ ଶ୍ରୀଗଣେଶଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାହାଙ୍କୁ ଅନନ୍ତ ଚତୁର୍ଦ୍ଦଶୀ ଦିନ ମାଟିର ଘଟକୁ ବା ମାଟିର କଳସକୁ ଏବଂ ମାଟି ମୂର୍ତ୍ତିକୁ ସେହିଦିନ ହିଁ ବିସର୍ଜନ କରିଦିଅନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବିସର୍ଜନ ପୂର୍ବରୁ ସେହିଦିନ ଭଲ ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ। ଶ୍ୱେତ ପୁଷ୍ପରେ ସେହିଦିନ ପୂଜା ଅର୍ଚ୍ଚନା କରିବେ। ଯେଉଁଦିନ ବିସର୍ଜନ କରିବେ, ସେହିଦିନ ଶ୍ୱେତ ପୁଷ୍ପରେ ପୂଜା ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶ୍ରୀଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ ନିଶ୍ଚିନ୍ତ ଭାବରେ ମଧ୍ୟାହ୍ନ ସମୟରେ ଶ୍ରୀଗଣେଶଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେହେତୁ ଶ୍ରୀଗଣେଶଙ୍କର ରାଶି ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ତୁଳା ଲଗ୍ନରେ ମହାପ୍ରଭୁ ଶ୍ରୀଗଣେଶ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଚିତ୍ରା ତୁଳା ସମୟ ମାନେ ମଧ୍ୟାହ୍ନ ସମୟରେ ତୁଳା ଲଗ୍ନ ଭୋଗ ହେଉଥାଏ ଏବଂ ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାପନ କରିଥାନ୍ତି। ଏହି ଦିନ ଶ୍ରୀଗଣେଶଙ୍କ ପୂଜା ହୋଇଥାଏ। ତେଣୁକରି ମଧ୍ୟାହ୍ନ ସମୟରେ ଶ୍ରୀଗଣେଶଙ୍କ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ଦିନ ଶ୍ରୀଗଣେଶଙ୍କୁ ରକ୍ତ କନିଅର, ରକ୍ତ ମନ୍ଦାର ଏବଂ ଏହି ଦିନ ମହାପ୍ରଭୁଙ୍କୁ ଶ୍ୱେତ ଅରଖ ପୁଷ୍ପ ତତ୍ସହିତ ଦ୍ରୋଣୀ ପୁଷ୍ପ। ଦ୍ରୋଣୀ ପୁଷ୍ପର ଅର୍ଥ ହେଉଛି ଗୟସ ପୁଷ୍ପ। ଗୟସ ପୁଷ୍ପରେ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦୁବର ମାଳ ମହାପ୍ରଭୁଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ରକ୍ତବର୍ଣ୍ଣର ଫଳ, ଯାହାକି ଡାଳିମ୍ବ ଫଳ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଡାଳିମ୍ବ, ଚେରି, ଏହିପରି ଖଜୁରୀ, ଏହିସବୁ ଜିନିଷକୁ ଯଦି ମହାପ୍ରଭୁ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ 21ଟି ଲଡ଼ୁ ଭୋଗ ଲଗାଇବେ। ଯଦି ମହାପ୍ରଭୁ ଶ୍ରୀଗଣେଶଙ୍କୁ 21ଟି ଲଡ଼ୁ ଭୋଗ ଲଗାଯାଇଥାଏ, ତେବେ ବିନାୟକ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁକରି 21ଟି ଲଡ଼ୁ ଭୋଗ ଲଗାଇ ସାରିବା ପରେ ଛୋଟ ଛୋଟ ବାଳୁତ ପିଲାମାନଙ୍କୁ ଗଣେଶ ରୂପରେ ବା ଶ୍ରୀଗଣେଶଙ୍କର ଆଖ୍ୟା ଦେଇ ସେମାନଙ୍କୁ ଲଡ଼ୁ ବାଣ୍ଟି ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି ଦିନ ଆପଣ ନଡ଼ିଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପିଟିବେ, କିନ୍ତୁ ତାହାକୁ ଗ୍ରହଣ କରିବେ ନାହିଁ। ତେବେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏବଂ ଆଉ ଏକ କଥା ମନେ ରଖନ୍ତୁ, ଏହି ଦିନ ପଶ୍ଚିମ ଆକାଶକୁ ଆପଣ ଜମାରୁ ବି ଚାହିଁବେ ନାହିଁ ରାତ୍ର ସମୟରେ। ଏବଂ ରାତ୍ର ସମୟରେ ଆପଣ ଏକ ବେଲଫଳ ରଖିଥିବେ ଏବଂ ବେଲଫଳକୁ ରଖିଥିବେ, ଯେତେବେଳେ 8:30 ସମୟ ହୋଇଯିବ, 8:30 ସମୟ ପରେ ଚନ୍ଦ୍ରମା ଆଉ ଦେଖାଯିବେ ନାହିଁ ଆକାଶରେ, ତେବେ ସେହି ସମୟରେ ଆପଣ ପଶ୍ଚିମ ଦିଗକୁ ନ ଅନାଇ ପଶ୍ଚିମ ଦିଗକୁ ଫୋପାଡ଼ି ଦେବେ ସେ ବେଲଟିକୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପରେ ଶାସ୍ତ୍ର ଉକ୍ତ କଥା, ତେଣୁକରି ଏହାକୁ ମାନିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶ୍ରୀଗଣେଶ ପୂଜା ଦିନ ଯେଉଁ ଶ୍ରୀଗଣେଶ ମୂର୍ତ୍ତିକୁ ପୂଜା କରୁଛନ୍ତି, ସେ ମୂର୍ତ୍ତି ଯେମିତି କାହା ସହିତ ଯୁଦ୍ଧ କରୁନଥିବେ କିମ୍ବା କାହାର ସେବା କରୁନଥିବେ, କାହାର ପୂଜା ଅର୍ଚ୍ଚନା କରୁନଥିବେ, ଏହିପରି ମୂର୍ତ୍ତିକୁ ରଖି ପୂଜା ଅର୍ଚ୍ଚନା କରିବେ। କାରଣ ଏହି ଦିନ ବିଘ୍ନହର୍ତ୍ତା ଶ୍ରୀଗଣେଶ ଅଗ୍ରପୂଜ୍ୟ ମାନ୍ୟତା ପ୍ରାପ୍ତ ହୋଇଥାନ୍ତି। ତେଣୁକରି ତାହାଙ୍କୁ କେବେ ହେଲେ କାହାର ସେବକ କିମ୍ବା କୌଣସି ଦେବତାଙ୍କୁ ଉପାସନା କରୁଥିବାର ଏମିତି ମୂର୍ତ୍ତିକୁ ପୂଜା କରିବେ ନାହିଁ। ଏହି ଦିନ ସିଂହାସନରେ ବସାଇ ଶ୍ରୀ ଗଣେଶଙ୍କୁ ଯଦି ପୂଜା ଅର୍ଚ୍ଚନା କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ଯଦି ଆପଣ 21 ପ୍ରକାରର ପତ୍ରକୁ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଯେଉଁମାନେ ସନ୍ତାନକାମୀ ବ୍ୟକ୍ତି ଥାଆନ୍ତି, ସେମାନେ ଯଦି ସନ୍ତାନ ଗଣେଶ ବା ବାଲ ଗଣେଶଙ୍କୁ ପୂଜା କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ବାଲ ଗଣେଶଙ୍କ ଉଦ୍ଦେଶ୍ୟରେ 21ଟି ଖସା ଲଡ଼ୁ ବା ରାଶି ଲଡ଼ୁକୁ ଯଦି ନିଜ ହାତରେ ତିଆରି କରି ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାନ୍ତି ଏବଂ ତାହାକୁ ବାଣ୍ଟି ଦିଅନ୍ତି, ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଶ୍ରୀ ଗଣେଶଙ୍କ ପାଖରେ ଆପଣ ଦୁବ ଅର୍ପଣ କରି ଆପଣ ସମସ୍ତ ବିଘ୍ନରୁ ରକ୍ଷା ପାଆନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।